ଏଟା ସେଠି କଣ କରୁଛୁ? କଣ୍ଟା ବାଡୁଛି ହେଲେ ହାତ ପାଉନାହିଁ। ତୁ ତ ମେଞ୍ଚଟା ତୋ ହାତ ପାଇବ ଦେ ମୁଁ ବାଡେଇ ଦଉଛି। ଗୋଡ ଭାଙ୍ଗିଗଲା ରେ। କଣ ହେଲା ମୋ କଣ ହେଲା କାଇଁ କାନ୍ଦୁଛୁ? ଯାଇ ଭାଇ କଣ୍ଟା ବାଡଉଥିଲା ତା ହାତରେ ହାତୁଡି ଖସି ଗୋଡେ ପଡିଗଲା। ଓହୋ ଏଇ ଗୋଟେ ଛୋଟ କଥା। ତୁ ଗୋଟେ ସାହସୀ ପିଲାଟା ବାହାଦୁର ପିଲାଟା ତୁ କାନ୍ଦୁଛୁ କାହିଁକି? ହସି ଦବୁ ନା ଆଉ କଣ? ତୁ ମାଇଲୁ କଣ? ମୁଁ ହସିଲି ବୋଲି ମାଇଲା ତମେ ପୁଣି ମୋ ଆଗରେ ହଉଛ।